ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ଆଲୋକ ଅନ୍ଧାର ସୁଖ ଦୁଃଖ, ଆଲୋକ ଅନ୍ଧାର ସୁଖ ଦୁଃଖ। ପାରୁନି ଭୁଲି ମା, ପାରୁନି ଭୁଲି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ଅନ୍ତର ଆଖିରେ ନିରିଖି ଦେଖିଲେ ସବି ଲଗନ୍ତି କେତେ ନିଜର, ହେଲେ ଜଣା ଯାଏ ଭିନ୍ନତା କେବଳ ବାହାର ରସୋଳ କାରବାର। ଅନ୍ତର ଆଖିରେ ନିରଖି ଦେଖିଲେ ସବି ଲଗନ୍ତି କେତେ ନିଜର, ହେଲେ ଜଣା ଯାଏ ଭିନ୍ନତା କେବଳ ବାହାର ରସୋଳ କାରବାର। ଆପଣା ପଣିଆ ନେଇ ସଂସାର, ଆପଣା ପଣିଆ ନେଇ ସଂସାର। ସବୁ ଚଳଣି ମା, ସବୁ ଚଳଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ଆଲୋକ ଅନ୍ଧାର ସୁଖ ଆଉ ଦୁଃଖ, ଆଲୋକ ଅନ୍ଧାର ସୁଖ ଆଉ ଦୁଃଖ। ପାରୁଣି ଜାଣି ମା, ପାରୁଣି ଜାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି, ନେଉଛ ଟାଣି ମା, ନେଉଛ ଟାଣି, ନେଉଛ ଟାଣି ମା, ନେଉଛ ଟାଣି। ଅନ୍ତର ଆଖିରେ ନିରେଖି ଦେଖିଲେ ସଫି ଲାଗନ୍ତି କେତେ ନିଜର, ହେଲେ ଜଣା ଯାଏ ଭିନ୍ନତା କେବଳ ବାହାର ରସୋଳ କାରବାର। ଅନ୍ତର ଆଖିରେ ନିରେଖି ଦେଖିଲେ ସଫି ଲାଗନ୍ତି କେତେ ନିଜର, ହେଲେ ଜଣା ଯାଏ ଭିନ୍ନତା କେବଳ ବାହାର ରସୋଳ କାରବାର। ଆପଣା ପଣିଆ ନେଇ ସଂସାର, ଆପଣା ପଣିଆ ନେଇ ସଂସାର। ସବୁ ଚଳଣି ମା, ସବୁ ଚଳଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ଆଲୋକ ଅନ୍ଧାର ସୁଖ ଆଉ ଦୁଃଖ, ଆଲୋକ ଅନ୍ଧାର ସୁଖ ଆଉ ଦୁଃଖ। ପାରୁନି ଜାଣି ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି, ନେଉଛ।
छटाणी मा नेउ छटाणी पिला माने वंदे मातरम श्री माता शरणम मम श्री अरविंद शरणम मम मु शांति अपा तुमको आज पवित्र गणेश पूजा अवसर में किसी कहूँ शुण आम प्रत्येक वर्ष भाद्रव मास रे ए गणेश पूजा पालन करणेश होंगे आमर अग्रपूज्य देवता सबू बहर व्रत घर एपर होम यज्ञ जेकोसी स्थान रे आग गणेश पूजा पाई था तो गणेश आम तर गोटे बाहाघर है से बाहाघर आम गणेश केमती पूजा कर गणेश प्रतीक हूँ कलश तेणु बाहाघर आग कलश बसा जाए जन्म होते हाथी मुंड पर मुंड नाला तो सीएम तपस्या करते पार्वती पाख को जी चाहिए कि गणेश जीपे तो ये युद्ध में परास्त कर मुंड पूरा शिव छेदन कर भितर को जाते पर मुहूर्त जिते बड़े जानते से पार्वती पुत्र तेणु से जीवदान दे तो मनुष राति पाइज तेरु मनुष्य मुंड कौटे पाइन तेणु गोटे हाथी मुंड आनी लगे जीवदान देते आई दिन खुशी जिते बड़े पार्वती पाखे अली करते मो पुत्र कहीं मारल एमती सब कही तो सही महादेव कही मुझे यही तुम पुत्र गणेश को आशीर्वाद करुच्ची गोटे बर दौर सी सब पूजा पार्वण क्षेत्र में अग्रपूज्य हो रुंतु अर्थात जिते मान आरंभ कर छोट पूजा ठार आरंभ कर बहुत बड़ पूजा पर्यटन जेपरी आम घरे जो पूजा कर खुद्रुकुणी से बुद्धि ओषा से जमी ओषा इत्यादि जिते ओषा आम करे एमती जिते बड़ ओषा हो छोट ओषा हो जो भाया पूजा पार्वण हो देखो प्रत्येक स्थान में प्रत्येक पूजा क्षेत्र में कलश आग बस से कलशर अर्थ हूँ से गणेश गणेश हूँ आमर अग्रपूज्य तो महादेव आउ पार्वती आउ जन ज्येष्ठ पुत्र थे सी हूँ कार्तिक कार्तिक आउ गणेश ये दुई भाई तो भितर माने बुद्धिमान आउ चतुर मध्ये किए ना गणेश गणेश हूँ विद्यादाता से जिते महादेव बर देते जे सी हूँ बुद्धिमान विद्यादाता कहीं बुद्धि से पिता माता चारिपट बोलिकी से सारा ब्रह्मांड बुलिंट बोली जो प्रतिपादित करते बुद्धि से आकलन करा जाइला हेला मुझे कही मोर वक्तव्य शेष करते मातरम वंदे मातरम पिला माने आज होउची आमर पवित्र गणेश पूजा जो गणेश पूजा आमर भाद्रव मास शुक्ल पक्ष चतुर्थी तिथि पड़ी थाए तुम्हें तो ये विषय समस्त जानिथिबो ताहले आम ये छोट बेले तो तुम पढ़ीच गणेश पूजा करिवा मजा किंतु ये मजाटा बिना स्कूल रे हेई पारुनी तेणु घरे रही कि गणेश पूजार मजा ही कही नहीं पारुनाहंती तुम भाई छोट छोट पिला कि आम तुम सहित मजा करूल तुम्हें भी मजा करूल किंतु आज एमतिया परिस्थिति जो परिस्थिति की आम समस्ती को घरे रखी ताहले अपा माने भाई माने तुमको गणेश पूजा संपर्क तो बहुत कथा कहती तुम्हें तो बहुत गप गणेश विषय जाणी ताहले मुझे तुमको गोटे छोटिया कथा टे कह तुम्हें जाणी गणेश शरीर शरीर इमेंती शरीर तंकर प्रत्येक अंश आम को किछि ना किछि सूचना दे थाए जेमिति कि गणेशंकर बड़ मुंडटी ए मुंड आम को कौन सूचना दे थाए ना से एते बड़ मुंड ही गोटे गणना जने गणनायक हो पार तंकर बड़ मुंड से देवता मानंकर ही गणनायक तेणु गणपति बोलिका कह जाए तुम्हें जाच तर कान किमितिया कान हूँ पुला कुल्लास बलिया कुल्लारे माँ मैंने कौन करती ना सब अलिया जिनस को पछुड़ी बाहरी कर दियंती
ତାହେଲେ ଗଣେଶଙ୍କର କାନ ଆମକୁ ଜଣାଇଥାଏ ଯେ ଆମଠାରେ ଯେଉଁ ଖରାପ ଗୁଣ ଅଛି ତାକୁ ଆମେ ବାହାରକୁ ବାହାରି କରିଦେବା ଏବଂ ଭଲ ଜିନିଷକୁ ଆମ ଭିତରେ ରଖିଥିବା। ଆଉ ଗଣେଶଙ୍କର ଯେଉଁ ସୂକ୍ଷ୍ମ ଆଖି ଛୋଟ ଛୋଟ ଆଖି ରହିଛି ସେ ଆଖି ସବୁ ଦେଖୁଥିବ ସବୁ ଜାଣୁଥିବ ଏବଂ ସବୁ ବିଷୟରେ ହିଁ ଜାଣିପାରିବ। ତାଙ୍କର ତୁମେ ଜାଣିଛ ଖଣ୍ଡେ ଦାନ୍ତ ଭାଙ୍ଗି ଯାଇଛି କେମିତି ଭାଙ୍ଗିଛି ତ ତୁମ ଗପ ମାଧ୍ୟମରେ ଜାଣିଥିବ। ତାହେଲେ ସେ ଦାନ୍ତଟା ଯେତେବେଳେ ଭାଙ୍ଗି ଯାଇଥିଲା ସେ ତାଙ୍କୁ କେଉଁ କାମରେ ଲଗେଇଥିଲେ ଜାଣିଛ? ସେହି କାମରେ ହିଁ ସେ ସେହି ଦାନ୍ତଟିକୁ ହିଁ ମହାଭାରତ ଲେଖିବା କାମରେ ଲଗେଇଥିଲେ। ଯେତେବେଳେ ମହାଭାରତ ଲେଖିବା ଆରମ୍ଭ ହେଲା ତାଙ୍କୁ ସର୍ତ୍ତ ରହିଥିଲା ଯେ ଯେତେବେଳେ ତାଙ୍କୁ ବ୍ୟାସଦେବ ମହାଭାରତ ଡାକିବେ ତାହେଲେ ସେ ରହିବେ ନାହିଁ, ତାକୁ ବିନା ଅଟକରେ ହିଁ ଲେଖି ଚାଲିଥିବେ। ଏମିତି ସେ ଯେଉଁ କଲମଟି ଲେଖୁଥିଲେ ସେ କଲମରେ ହିଁ ସେ କଲମଟି ଭାଙ୍ଗିଗଲା, ତେଣୁ ସେ ତାଙ୍କର ସେହି ଦାନ୍ତକୁ ସେ କ'ଣ କରିଥିଲେ କଲମ ରୂପେ ବ୍ୟବହାର କରିଥିଲେ। ଏଥିରୁ ଆମେ ଜାଣୁଛେ ଯେ କୌଣସି ଜିନିଷକୁ ଆମେ ବ୍ୟବହାର ତା'ର ପୁନଃ ବିନିଯୋଗ କରିପାରିବା, ତାହେଲେ ଗଣେଶଙ୍କର ଦାନ୍ତ ଆମକୁ ସେଇଆ ହିଁ ସୂଚାଇଥାଏ। ତାଙ୍କର ଯେଉଁ ବଡ଼ ପେଟ ରହିଛି ସେ ପେଟ ସବୁ କିଛି ଖାଇକି ହଜମ କରିଦେଇଥାଏ। ତେଣୁ ଆମ ଭିତରେ ଯେତେ ସବୁ ଜିନିଷ ଅଛି ଆମେ ବାହାରକୁ ଖରାପ ଜିନିଷ ଯାହା ଅଛି ବାହାରକୁ ନ ବାହାର କରିକି ତାକୁ ଭିତରେ ହିଁ ହଜମ କରିଦେବାଟି ଭଲ। ଆକୁ ତାକୁ କହି କହିକା କଥାକୁ ବଡ଼ ବଡ଼ କରିବା ହିଁ ଖରାପ କଥା। ତାହେଲେ ତାଙ୍କ ଶରୀରର ପ୍ରତ୍ୟେକ ଅଂଶ କିଛି ନା କିଛି ଆମକୁ ସୂଚନା ଦେଇଥାଏ। ତାହେଲେ ତୁମେ ଜାଣିଲ ଗଣେଶଙ୍କୁ ଆମେ ସେଇଥିପାଇଁ ଗଣେଶଙ୍କୁ ସବୁ କାର୍ଯ୍ୟରେ ମଧ୍ୟ ଆଗ ଲୋଡ଼ା ଯାଇଥାଏ। ଗଣେଶଙ୍କର ବିନା ଆବାହନ ବିନା କୌଣସି ହିଁ ପୂଜା କରାଯାଇପାରିବ ନାହିଁ। ତୁମେ ଜାଣିଥିବ ଆଉ ଗୋଟିଏ ଗପ ଯେ ଗଣେଶ କେମିତି ତାଙ୍କ ବାପା ମା ବାପାଙ୍କ ଚାରିପଟେ ବୁଲିଥିଲେ କେଉଁଥିରେ? କାର୍ତ୍ତିକ ଆଉ ଗଣେଶଙ୍କ ଭିତରେ ଯେତେବେଳେ ଲାଗି ସର୍ତ୍ତ ରହିଥିଲା କିଏ ତାଙ୍କ ବାପାଙ୍କ ଚାରିପଟେ ଘୁରି ପାରିବ, କାର୍ତ୍ତିକଙ୍କର କ'ଣ ବାହାନ ଥିଲା ନା ମୟୂର? ସେ କେବେ ହେଲେ କହିନଥିଲେ ଯେ ଭାଇର କାହିଁକି ମୟୂର, ମୟୂର ଅଛି ମୁଁ ମୂଷାରେ କେମିତି ଯିବି, ଏଇଟା ସେ କହିନଥିଲେ। କିନ୍ତୁ ତୁମକୁ ଆଜିକାଲି ପାଠ ପଢ଼ିବା ପାଇଁକା ଯଦି କାହାର ଗଣ୍ଡ ନାହିଁ ଏଇଟା ନହେଲେ ଆମେ ପଢ଼ିପାରିବୁନି ବୋଲିକା ଜିଦି କରୁଛ, କିନ୍ତୁ ଗଣେଶ ସେସବୁ ବିଷୟରେ କିଛି ତାଙ୍କର ଯାହା ଥିଲା ସେଥିରେ ହିଁ କାମ ଚଳାଇ ଦେଇଥିଲେ। ତାହେଲେ ସେ କହି ନ ପ୍ରତିବାଦ କରିନଥିଲେ ଭାଇ ମୟୂର ଅଛି ମୋର ମୂଷାରେ ମୁଁ କେମିତି ବିଶ୍ୱବ୍ରହ୍ମାଣ୍ଡ ପରିକ୍ରମଣ କରିବି। ସେ ତେଣୁ ବିଶ୍ୱ ପରିକ୍ରମଣ ବଦଳରେ ତାଙ୍କ ବାପା ମାଆଙ୍କ ଚାରିପଟେ ବୁଲିକି ଆମ ପାଖରେ ଉଦାହରଣ ବନିକି ରହିଛନ୍ତି। ତାହେଲେ ଏଥିରୁ ଆମେ ଜାଣୁଛେ ଆମର ଯେତିକି ଜିନିଷ ଥିବ ଆମେ ସେତିକି ଜିନିଷରେ ସନ୍ତୁଷ୍ଟ ହେବା ଏବଂ ସେତିକି ଜିନିଷରେ ଆମେ କେମିତି ସଫଳତା ପାଇପାରିବା ସବୁବେଳେ ଚାହିଁବା। ତାହେଲେ ଆଉ ତୁମେମାନେ ସେଇଥିରୁ ଜାଣିବା ଦରକାର ଯେ ମୋ ସାଙ୍ଗର ସେଇ ବହିଟା ଅଛି ସେ ଭଲ ପାଠ ପଢ଼ୁଛି, ମୋର ସେ ସାଇକେଲଟା ଥିଲେ ମୁଁ ଭଲ ପଢ଼ିଥାନ୍ତି, ଏମିତି ନ କହି ଆମେ ଯଦି ଗଣେଶଙ୍କ ଠାରୁ ଏଇସବୁ ସବୁ ଶିକ୍ଷା କରିବା ପାଇଁ କା ହିଁ ଗଣେଶ ପୂଜା କରୁଛେ। ପ୍ରତୁଣ୍ଡ ମହାକାୟ ଶିରକୋଟି ସମର୍ପବ ନିର୍ବିଘ୍ନ କୁରୁମେ ଦେବ ସର୍ବକାୟ ସୁସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିମ୍ନତମ କୁମେ ଦେବ ସର୍ବକାରେ ସୁସବଦା। ଓମ୍ ଗଣ ଗଣପଦ ନମଃ, ଓମ୍ ଗଣ ଗଣପଦ ନମଃ, ଓମ୍ ଗଣ ଗଣପଦ ନମଃ, ଓମ୍ ଗଣ ଗଣପଦ ନମ ନମୋ। ବନ୍ଦେ ମାତରମ୍ ଶ୍ରୀ ଗଣେଶ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଶ୍ରୀ ଗଣେଶ ହେଉଛନ୍ତି ବୁଦ୍ଧିଦାତା, ସିଦ୍ଧିଦାତା ଓ ଜ୍ଞାନଦାତା। ଶୁଭ କାର୍ଯ୍ୟ ଦେବ ପୂଜା କାର୍ଯ୍ୟରେ ପ୍ରଥମ ଗଣେଶଙ୍କୁ ପୂଜା କରାଯାଏ। ସରସ୍ୱତୀ ପୂଜା ଭଳି ଗଣେଶ ପୂଜା ବିଦ୍ୟାଳୟରେ
ପାଳନ କରାଯାଏ। ଗଣେଶ ହେଉଛନ୍ତି ମାତା ପାର୍ବତୀଙ୍କ ଓ ଭଗବାନ ଶିବଙ୍କ ବୁଦ୍ଧିମାନ ପୁତ୍ର। ଗଣେଶଙ୍କ ମୁହଁଟି ହେଉଛି ହାତୀ ଶୁଣ୍ଢ ପରି, କାରଣ ଗଣେଶଙ୍କ ମୁଣ୍ଡ ପିତା ଶିବ ଥରେ ଗଣେଶଙ୍କ ମୁଣ୍ଡ କାଟି ଗୋଟିଏ ଛୋଟ ହାତୀର ମୁଣ୍ଡ କାଟି ଆଣି ଲଗାଇ ଦେଇଥିଲେ। ସେଇଦିନ ଠାରୁ ଗଣେଶଙ୍କ ମୁଣ୍ଡ ହାତୀ ଶୁଣ୍ଢ ଭଳି। ଗଣେଶଙ୍କ ବାହନ ମୂଷା। ଗଣେଶ ଖାଆନ୍ତି ଲଡ଼ୁ, ଖାଇବା ପାଇଁ ବହୁତ ପ୍ରିୟ, ବହୁତ ଭଲ ପାଆନ୍ତି। ଆମ ବିଦ୍ୟାଳୟ ଗଣେଶ ପୂଜା ପାଳନ କରାଯାଏ। ଓମ୍ ଗଣ ଗଣ ବତାଏ ନମ ନମଃ, ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ, ହସ୍ତ ବିନାୟକ ନମୋ ନମଃ, ଗଣ ଗଣ ବତାଏ ନମୋ ନମଃ, ଶ୍ରୀ ମାତା ସର୍ବମ ଶ୍ରୀ ଅରିନ୍ଦ୍ର ସର୍ବମ। ଆଜି ହେଉଛି ଗଣେଶ ପୂଜା। ଏହି ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟମୟ କରୁଛି। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଗଣେଶଙ୍କର କେତୋଟି ନାମ ହେଉଛି ବିଘ୍ନେଶ୍ୱର, ଗଜାନନ, ଲମ୍ବୋଦର। ମୂଷା ହେଉଛି ଗଣେଶଙ୍କର ବାହନ। ମାତା ପାର୍ବତୀ ଓ ପିତା ଶ୍ରୀ ଗଣେଶଙ୍କ ଜନ୍ମ ଦିବସକୁ ଗଣେଶ ପୂଜା ରୂପେ ଶିକ୍ଷାନୁଷ୍ଠାନ ଓ ଘରେ ମଧ୍ୟ ପାଳନ କରାଯାଏ। ଗଣେଶ ପୂଜାରେ ପିଲାମାନେ ଫୁଲ ଧୂପ ଧରି ଧଳା ଡ୍ରେସ୍, ଧଳା ପୋଷାକ ପିନ୍ଧି ସ୍କୁଲକୁ ଯାଇଥାନ୍ତି। ଏଥିପାଇଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
कुछ में उजाला लहू धरती तांबर तेरा क्या कहना सरल सुंदर वक्र तुंड त्रिनेना जय देव जय देव सिंदूर रंगित हर रंग सुंदर मोतियन का माला चमके गले पर हर गुण संपन्न हो गौरी नंदन तुझको भाई कुंकुम के सर चंदन जय देव जय देव Thank you.